ଆମେ ଏ ବର୍ଷର ଓବିସିରେ ଏଇଟା ପଞ୍ଚମ ସଂସ୍କରଣ ଆମେ ଏ ବର୍ଷର ଓବିସିରେ ଆମେ ତିନିଟା ଟ୍ରାକ୍ରେ ଡିସ୍କସନ୍ କରୁଛୁ। ଗୋଟେ ଡେଫିନେଟ୍ଲି ମହିଳାମାନଙ୍କର ସେଫ୍ଟି ସିକ୍ୟୁରିଟି ଗୋଟେ ଟ୍ରାକ୍ରେ ରହୁଛି, ଆଉ ଗୋଟେ ଟ୍ରାକ୍ରେ ରହୁଛି ଆମର ହେଲ୍ଥ ନ୍ୟୁଟ୍ରିସନ୍ ଆଉ ଏଜିଂ, ତା ସହିତ ଏଜୁକେସନ୍, ତାକୁ ନେଇକି ଗୋଟେ ଟ୍ରାକ୍ରେ ଡିସ୍କସନ୍ କରୁଛୁ। ଆଉ ଗୋଟେ ଟ୍ରାକ୍ରେ ଆମେ ମାଇଗ୍ରେସନ୍ ଆଉ ସ୍କିଲିଂ ତା ଉପରେ ଡିସ୍କସନ୍ କରୁଛୁ। ତେଣୁ ଏଜିଂ ଉପରେ ଯେତେବେଳେ ଆମେ କଥା ହେଉଛୁ, ବୟସ ବୃଦ୍ଧି ବିଷୟରେ କଥା ହେଉଛୁ, ସେତେବେଳେ ଆମେ ଦେଖୁଛୁ ଯେ ଓଡ଼ିଶା ବହୁତ ଶୀଘ୍ର ଗୋଟେ ବୟସ୍କ ଅଧିକ ଥିବା ଦେଶରେ ମାନେ ରାଜ୍ୟରେ ପରିଣତ ହେବାକୁ ଯାଉଛି। ଆଉ ଅଧିକ ବୟସ୍କ ହେଲେ ବୟସ୍କ ଲୋକଙ୍କ ସଂଖ୍ୟା ମାନେ ତାଙ୍କର ଚାପ ମଧ୍ୟ ନେକ୍ସଟ ଜେନେରେସନ୍ ଉପରେ ଅଧିକା ପଡ଼ିବାକୁ ଯାଉଛି। ତେଣୁ ଅଧିକା ଲୋକ ଯଦି ଆପଣଙ୍କର ଡିପେଣ୍ଡେଣ୍ଟ ହୋଇକି ଥିବେ ୟଙ୍ଗ ଜେନେରେସନ୍ ଉପରେ, ତେଣୁ ୟଙ୍ଗ ଜେନେରେସନ୍ର ପ୍ରିପାରେସନ୍ ବି ରହିବା ଦରକାର। ତେଣୁ ସରକାରୀ ବ୍ୟବସ୍ଥା, ବେସରକାରୀ ବ୍ୟବସ୍ଥା, ପାରିବାରିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ସମସ୍ତଙ୍କୁ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଆମର ବରିଷ୍ଠ ନାଗରିକଙ୍କ ସଂଖ୍ୟା ବଢ଼ୁଛି। ଆଉ ସଂଖ୍ୟା ବଢ଼ିବା ସହିତ ତାଙ୍କର ରିଲେଟେଡ଼୍ ଯେତିକି ଆବଶ୍ୟକତା, ସ୍ୱାସ୍ଥ୍ୟଗତ ଆବଶ୍ୟକତା, ଅର୍ଥନୈତିକ ଆବଶ୍ୟକତା, ତାହା ମଧ୍ୟ ବଢ଼ୁଛି। ତେଣୁ ବରିଷ୍ଠ ନାଗରିକଙ୍କର ରିସ୍କିଲିଂ କଥା ବି ଆମେ ଚିନ୍ତା କରୁଛେ, ତାଙ୍କର ହେଲ୍ଥ କେୟାର କଥା ଚିନ୍ତା କରୁଛେ, ତା ସହିତ ଆମେ କେମିତି ଆମର ବ୍ୟବସ୍ଥା ଗୁଡ଼ିକୁ ସଜାଡ଼ିବା, ସୋ ଦ୍ୟାଟ୍ ଆମ ଇନଫ୍ରାଷ୍ଟ୍ରକ୍ଚର୍, ଆମର ଅନ୍ୟ ସବୁ ବ୍ୟବସ୍ଥା କେମିତି ସଜାଡ଼ିବା, ସୋ ଦ୍ୟାଟ୍ ଯେ ଅଧିକ ବୟସ୍କ ଲୋକଙ୍କର ଆବଶ୍ୟକତା ଗୁଡ଼ିକୁ ଆମେ ସହଜ ଆଉ ସରଳ ଭାବରେ ମିଟ୍ କରିପାରିବା। ତାଙ୍କ ଆମ ଉପରେ ସେଇଟା ବହୁତ ବଡ଼ ବୋଝ ହେବନି, ବର୍ଡ଼ନ୍ ହେବନି। ତେଣୁ ସେଥିପାଇଁ ଆମକୁ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ବିକଶିତ ଓଡ଼ିଶା ବିକଶିତ ଭାରତର ଗୋଟେ ଅଂଶ ବିଶେଷ, କିନ୍ତୁ ଭାରତ ବିକଶିତ ଭାରତ ପାଇଁ ପ୍ରାୟ 24 ବର୍ଷ ଉର୍ଦ୍ଧ ଅଛି, ବିକଶିତ ଓଡ଼ିଶା ପାଇଁ ମାତ୍ର 12 ବର୍ଷର ୱିଣ୍ଡୋ ଅପରଚୁନିଟି ଅଛି। ଆମକୁ ତ୍ୱରିତ ଗତିରେ, ଦ୍ୱିଗୁଣିତ ଗତିରେ କାମ କରିବାକୁ ପଡ଼ିବ। ସ୍ପିଡ୍, ସ୍କେଲ୍ ଆଉ ସ୍କୋପ୍ ତିନିଟା ଯାକ ବଢ଼େଇକି କରିବାକୁ ପଡ଼ିବ, କାରଣ ଓଡ଼ିଶାର ପ୍ରଗତିରେ ଯେଉଁ ବାଧା ଅଛି, ସ୍ଲୋ ବ୍ୟୁରୋକ୍ରାସି, ଡିସ୍କନେକ୍ଟ ୱିଥ୍ ଦ ସୋସାଇଟି ଆଣ୍ଡ ଗଭର୍ଣ୍ଣମେଣ୍ଟ ଆଟ୍ ଇନ୍ ସମ୍ ଏରିଆ, ଆଉ ସେଚୁରେସନ୍ ଆପ୍ରୋଚ୍ ଭିତରେ ବି ଟିକିଏ ମନ୍ଦ ଗତିରେ ଚାଲିବା, ଏହାକୁ ସବୁଠାକୁ ଗତି ଦେବାକୁ ପଡ଼ିବ, ତାହେଲେ ହିଁ ପ୍ରଗତି ହେବ। କାରଣ ଭଗବାନ ବହୁତ ଦେଇଛନ୍ତି, ମହାପ୍ରଭୁଙ୍କ ବହୁତ ଦୟା ଅଛି। ନେଚର୍ ହାଜ୍ ଗିଭେନ୍ ସୋ ମଚ୍ ଟୁ ଓଡ଼ିଶା, ବହୁତ ଅଣ୍ଡରଗ୍ରାଉଣ୍ଡ ଆଣ୍ଡ ଏଭରଗ୍ରାଉଣ୍ଡ। ଏଇଟା ଆମ ଉପରେ ଚ୍ୟାଲେଞ୍ଜ ଅଛି, ହାଉ ୱି କ୍ୟାନ୍ ମେକ୍ ଇଟ୍ ବେଟର୍, ଆଣ୍ଡ ଏହାକୁ ନେଇକରି ଓଡ଼ିଆଙ୍କର ଭାଗ୍ୟ, ଓଡ଼ିଆଙ୍କର ଭାଗ୍ୟ ବିଧାତନ ବନିକରି ଓଡ଼ିଆଙ୍କ ସେବକ ହୋଇକରି ଆମେ କେମିତି କରିପାରିବା। ବିକଶିତ ଓଡ଼ିଶାର ଏଇ ଯେଉଁ 2036ରେ ଆମ ରାଜ୍ୟକୁ 100 ବର୍ଷ ହେବ, ତେଣୁ ଆଜି ରାଜ୍ୟର ଯେଉଁ ସମସ୍ୟା ସବୁ ଅଛି ଏବଂ 2036 ବେଳକୁ ଆଉ ନୂଆ ସମସ୍ୟା ଯେମିତି କ'ଣ ଆସିବ, ବିଶେଷ କରିକି ଜନସଂଖ୍ୟା ଜନିତ ସମସ୍ୟା ଗୋଟେ ଆଗକୁ ଉଭରିବାର ଅଛି, ଆଗକୁ ଦେଖାଯାଉଛି ସ୍ପଷ୍ଟ ଭାବରେ। କାରଣ ରାଜ୍ୟରେ ଆମର ମାଆମାନଙ୍କର ଯେଉଁମାନେ ଆଉ 2 ପିଲା ଜନ୍ମ କରିବାର କ୍ଷମତା କମି କମି ଗଲାଣି, ତେଣୁ ଏବଂ ବିଶେଷ କରି ସହରାଞ୍ଚଳରେ ଆହୁରି ଗୋଟେ ସାଙ୍ଘାତିକ ସମସ୍ୟା ହେଲାଣି। ତେଣୁ ଶିଶୁ ପିଲା, ଆମର ଯେଉଁ ଛୋଟ ପିଲାମାନଙ୍କର ସଂଖ୍ୟା କମିବା ଗୋଟେ ଆରମ୍ଭ ହୋଇଗଲାଣି। ତେଣୁ 36 ବେଳକୁ ଏଇ ଜନସଂଖ୍ୟା ଜନିତ ସମସ୍ୟା ସବୁ କ'ଣ ହୋଇଥିବ, ତା ସାଙ୍ଗରେ ବୟସ୍କଙ୍କ ସଂଖ୍ୟା ବି ବଢ଼ିବ, ଏବଂ ସେଇ ଯେଉଁ ବଢ଼ିବ ତାକୁ ନେଇକରି ରାଜ୍ୟ ସରକାରଙ୍କର ନୀତି ନିୟମରେ କ'ଣ ପରିବର୍ତ୍ତନ ଦରକାର, ବଜେଟାରୀ ପ୍ରାୟୋରିଟିଜ୍ କ'ଣ ହେବା ଦରକାର, ସିଭିଲ୍ ସୋସାଇଟି ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ନିଜର ଆକ୍ସନ୍ ଏଜେଣ୍ଡା କ'ଣ ହେବ, ଏବଂ ଏଇ ଯେଉଁ ରାଜ୍ୟର ବିକାଶର ଯେଉଁ ନକ୍ସା, ବିକାଶର ଯେଉଁ ଖସଡ଼ା, ତା ଉପରେ ଗବେଷଣା କ'ଣ ହେବା ଦରକାର, ଯେଉଁଥିରେ ସବୁ ବିଶ୍ୱବିଦ୍ୟାଳୟ ଏବଂ ଗବେଷକମାନେ ଲାଗିବେ, ଏବଂ ତା ସାଙ୍ଗରେ ଉଦ୍ୟୋଗ ଜଗତ, ସେମାନଙ୍କର ବି ଦାୟିତ୍ୱ କର୍ତ୍ତବ୍ୟ ଅଛି ଓଡ଼ିଶାର ବିକାଶ ପାଇଁ। ତେଣୁ ସମସ୍ତଙ୍କର ଏକାଠି ଆମେ କେମିତିକା ଗୋଟେ ସମନ୍ୱିତ ଉଦ୍ୟମରେ ଓଡ଼ିଶାର କେମିତି ବିକାଶ ହେବ, ତା'ର ନକ୍ସା କ'ଣ ଆସିବ, ତା'ର ଖସଡ଼ା କ'ଣ ହେବ, ଏବଂ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ ଆସିବ, ସାରି ବିଷୟରେ ଏ ଚର୍ଚ୍ଚା ଆମର ୟା ଉପରେ। ଓଡ଼ିଶା ବିକାଶର ଏଇଟା ହେଲା 5ମ ଏଡିସନ୍। ପ୍ରତି ବିକାଶ କନକ୍ଲେଭ୍ ପରେ ସରକାରଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହୁଏ ଏବଂ ସଚିବ ସ୍ତରୀୟ ଆଲୋଚନା, ଆଜି ବି ମୁଖ୍ୟ ଶାସନ ସଚିବ ଆସିବେ ଏବଂ ଉପମୁଖ୍ୟମନ୍ତ୍ରୀ ବି ଆସିବେ, ଆମେ ଆଶା କରୁଛୁ। ଆଜିର ପୁରା ଦିନ ତମାମର ଯେଉଁ ଚର୍ଚ୍ଚା ଆସିବ, ସେ ଚର୍ଚ୍ଚାରେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା, ରାଜ୍ୟର ଶିକ୍ଷା ବ୍ୟବସ୍ଥା, ରାଜ୍ୟରେ ଆମର ଏବେ ବି ଗୋଟେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଗୋଟେ ସମସ୍ୟା ରାଜ୍ୟର, ତେଣୁ ମାଇଗ୍ରେସନ୍କୁ ନେଇକରି ଡିଷ୍ଟ୍ରେସ୍ ମାଇଗ୍ରେସନ୍ରୁ କେମିତି ଆସ୍ପିରେସନାଲ୍ ମାଇଗ୍ରେସନ୍ ହେବ, ଲୋକ ଭଲ ପଇସା କମେଇବା ପାଇଁ କେମିତି ବାହାରକୁ ଯିବ, ମାନେ ଦୁଃଖ ଦୁର୍ଦ୍ଦଶାରେ ଯାଇକରି ନକାମ କରନ୍ତୁ, ତା'ର କ'ଣ ଖସଡ଼ା ହେବ, ତା ସାଙ୍ଗରେ
ସହରୀକରଣ ଧୀରେ ଧୀରେ ବଢ଼ୁଛି, ତା ପାଇଁ କ'ଣ ହେବ? ଆଉ ଗୋଟେ ଏଥର ବିଶେଷ କାର୍ଯ୍ୟକ୍ରମ ରହିଛି, ମହିଳାମାନଙ୍କର ସୁରକ୍ଷା ନିରାପତ୍ତା ଆମ ରାଜ୍ୟରେ ସମସ୍ୟା କ'ଣ ଏବଂ ତାକୁ ଦୂର କରିବାର ବାଟ କ'ଣ, ସେ ବିଷୟରେ ଆମେ ଖୁବ୍ ଭାବରେ ଚର୍ଚ୍ଚା ହେବ। ଏଇ ସବୁଯାକ ଚର୍ଚ୍ଚାର ବିଷୟବସ୍ତୁ ରାଜ୍ୟ ସରକାର ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ ରଖିଲେ ଆମେ ଭାବୁଛୁ ରାଜ୍ୟର ଗୋଟେ ଟ୍ରାନ୍ସଫର୍ମେଟିଭ୍ ଓଡ଼ିଶା ପାଇଁ ଗୋଟେ ନୂଆ ରୂପରେଖ ବାହାରି ପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।